ରୋଗକୁ ଆମନ୍ତ୍ରଣ କରୁଛି ଅସ୍ୱାସ୍ଥ୍ୟକର ପରିବେଶ। ବିପର୍ଯ୍ୟୟ ଅବସ୍ଥାରେ ରାଜଧାନୀର ପ୍ରମୁଖ ପରିବା ମାର୍କେଟ ପରିବା ବଦଳରେ ରୋଗ ନେଉଛନ୍ତି ରାଜଧାନୀବାସୀ। କରୋନା ସହ ଡେଙ୍ଗୁ ରାଜଧାନୀରେ ଚିନ୍ତାର କାରଣ ସାଜିଛି। ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା ଓ ବିଶୁଦ୍ଧ ପାନୀୟ ଜଳର ଅଭାବ ଏଥିପାଇଁ ମୁଖ୍ୟ କାରଣ। ଏଭଳି ସ୍ଥିତିରେ ରାଜଧାନୀର ବିଭିନ୍ନ ହାଟ ବଜାରରେ ଅସ୍ୱାସ୍ଥ୍ୟକର ପରିବେଶ ରାଜଧାନୀବାସୀଙ୍କୁ ରୋଗକ୍ରାନ୍ତ କରିବାର ବାହକ ସାଜିଛି। ଭୁବନେଶ୍ୱରର ମୁଖ୍ୟ ପରିବା ବଜାର କୁହାଯାଉଥିବା ଏକ ନମ୍ବର ମାର୍କେଟରେ ଟିକିଏ ବର୍ଷାରେ ପାଣି ଜମୁଥିବା ବେଳେ ପରେ ଏଠି ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ଭୟ ଲାଗିଲେ ଏମିତି ତ ପରିବା ତ ଖାଇବା ପାଇଁ କିଣିବାକୁ ପଡ଼ିବ, ନହେଲେ ହେଲେ ନହେବ, ଏଇଟା ଜରୁରୀ ଜିନିଷ ନେବାକୁ ପଡ଼ୁଛି। ମାର୍କେଟଟା ସେଇଟା ଆପଣ ସେଇଟା କଲେ ମାର୍କେଟଟା ଯଦି ଭଲ ଜାଗାରେ କରନ୍ତେ ଆମକୁ ଆସିତେ ପଡ଼ନ୍ତାନି ନା, ମାର୍କେଟଟା ସେମିତି ଜାଗାରେ କରୁଛନ୍ତି। ପନିପରିବା କିଣିବାକୁ ଆସି ଏଠି ରୋଗ କିଣୁଛନ୍ତି ରାଜଧାନୀବାସୀ। ପୋକ ସାଲୁବାଲୁମୟ ନାଳ ନର୍ଦ୍ଦମା କଡ଼ରେ ପରିବା ପସରା ମେଲାଇ ବସୁଛନ୍ତି ପରିବା ବ୍ୟବସାୟୀ। କରୋନା ସାଙ୍ଗକୁ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଏପରି ଅପରିଷ୍କାର ପରିବେଶରେ ପରିବା କିଣିବାକୁ ଭୟ କରୁଛନ୍ତି ରାଜଧାନୀ ବାସିନ୍ଦା। ଭୟ ଲାଗୁନି ଆଉ କ'ଣ କରିବା, ପେଟ ପାଟଣା ପାଇଁ ନେବା କଥା ତ ଆଉ କ'ଣ କରିବୁ, କାଲି ବି ଆସିଥିଲି ଫେରିକି ଗଲି, ଆଉ କ'ଣ କରିବୁ, ଆଜି ବାଧ୍ୟ ହେଇକି ପଙ୍କ କାଦୁଅ ହଉ ନେଇକି ଯିବାକୁ ପଡ଼ୁଛି, ଆଉ କ'ଣ କରିବୁ। ଭଲ ହୁଅନ୍ତା କ'ଣ ହାଟ ଯେଉଁଠି ଥିଲେ ବି ସେଇଠି ରହିଲେ ସୁବିଧା, ଏଠି ବହୁତ ଗହଳି ହେଉଛି, କିନ୍ତୁ ହାଟ ଭିତରେ ଯେତେବେଳେ ଜେଜା ଦୋକାନରେ ଯିଏ ବସିଥିଲେ ମୋର ଭଲ ରହୁଥିଲା, ଚାରିପଟ ଆଡ଼େ ରୋଡ଼ ଥିଲା, ଲୋକମାନେ ସବୁଆଡ଼େ ପାସ୍ କରିପାରୁଥିଲେ, ଏପଟେ ତ ଗୋଟିଏ ବାଟ ପାସ୍ କରିବ କେଉଁପଟେ। ରାଜଧାନୀରେ ପରିମଳ ବ୍ୟବସ୍ଥା ସଜାଡ଼ୁଥିବା ବାହାସ୍ଫୋଟ ମାରୁଛି ବିଏମ୍ସି, କିନ୍ତୁ ମାର୍କେଟରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ପରିବେଶ ସଫାସୁତୁରା ପ୍ରତି ବିଏମ୍ସିର ନିଘା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।